ମୁଁ ଆଜି ଯାଉଛି ଭୁବନେଶ୍ୱର, ଆଉ ଆପଣମାନେ ବି ଯିବେ ମୋ ସହିତ। କେମିତି କ'ଣ ସାର୍ଟିଫିକେଟ୍, ମାନେ ପ୍ଲସ୍ ଟୁ ବୋର୍ଡ଼ ସାର୍ଟିଫିକେଟ୍ ଯଦି ନା ଭୁଲ ହେଇଥିବ ହେଲେ କେମିତି କରେକ୍ସନ୍ କରିବାକୁ ହେବ? ଭୁବନେଶ୍ୱର କାଉନସିଲ୍ ଅଫିସ୍ ଯିବାକୁ ପଡ଼ିବ, କ'ଣ କ'ଣ କରିବାକୁ ପଡ଼ିବ ମୁଁ ଆଜି ବତେଇ। ଚାଲ ଯିବା, ଲେଟ୍ ଷ୍ଟାର୍ଟ ବିଗିନ୍। ବସ୍ ଆସିଯାଇଛି ଝାଡ଼େଶ୍ୱର ବସ୍, ଆମେ ଏଠାରେ ବସିକି ଯିବା ଏକାଦେ ଭୁବନେଶ୍ୱର ଡାଇରେକ୍ଟ ଜୟଦେବ ବିହାରରେ ଓହ୍ଲେଇବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜୟଦେବ ବିହାର, ଓ ତାପରେ ଅଟୋ ଧରି ଯିବାକୁ ପଡ଼ିବ କାଉନସିଲ ଅଫିସ। ଏଇ ଅଟୋ ଆସିଯାଇଛି, ଏବେ ଅଟୋ ଧରିକି ଯିବା କାଉନସିଲ ଅଫିସ। କାଉନସିଲ ଅଫିସ କେତେ 2-3 କିଲୋମିଟର ଭଳିଆ ଲାଗିବ, ଦୁଇଜଣ ଯାଉ ଯେହେତୁ 40 ଟଙ୍କା ନେବ। ହଉ ଯିବା ଦେଖିବା, ପ୍ରଥମ ଥର ତ ଆସିଛି କାଉନସିଲ ଅଫିସରେ କେମିତି ହେଉଛି ଦେଖିବା। ପାଞ୍ଚ ମିନିଟରେ ଆସି ପହଞ୍ଚେଇ ଦେଲା କାଉନସିଲ ଅଫିସ, ଆଉ ଦେଖିବା ଯାହା ଫଟୋରେ ଦେଖିଥିଲା ଇଏ ସତ ହେଲା। 5 ମିନିଟରେ ଆଣିକି ପହଞ୍ଚେଇ ଦେଲା, ଡକୁମେଣ୍ଟ ହଁ ଧରିବା ଭିତରକୁ ଚାଲିବା। କାଉନସିଲ ଅଫିସ ପହଞ୍ଚି ଗଲି, ଚାଲ ଭିତରକୁ ଯିବା। ସେଇଠୁ ଟିକେଟ୍ ନେଇକି ଆମକୁ ସେକେଣ୍ଡ ଫ୍ଲୋରକୁ ଯିବା, ତାପରେ ସେଠି ଯାଇକି କ'ଣ ସାର୍ ଥିବେ କହିଲେ, ତାପରେ ସେ ସାର୍କୁ ସେଇ କ'ଣ କରେ ସେଇ ଯେଉଁ ଡକୁମେଣ୍ଟ ଗୁଡ଼ା ଦେବା, ତାପରେ ଇଏ ହେବ, ଇଏ ଯାହା ହେବ ଦେଖାଯିବ। ସିଡ଼ିବା ଏତେ ଦେଇ ଚଢ଼ିବା ଉପର ଫ୍ଲୋରକୁ, ମାନେ ସେକେଣ୍ଡ ଫ୍ଲୋରକୁ ଯିବା। ଆମେ ଏଠି ବସିଛୁ, ଆଉ କ'ଣ କହିଲେ ସାର୍ କ'ଣ ଯାଇଛନ୍ତି ଆସିବା ଉଠିକି ହେଲେ, ଟିକେ ଅପେକ୍ଷା କରୁଛୁ ଦେଖିବା କ'ଣ। ସାର୍ ଯେହେତୁ ଆସିନାହାନ୍ତି ହେଲେ ଟିକେ ବୁଲାବୁଲି କରିବା, ସେଥିପାଇଁ ଯେଉଁ ବାଲକୁନି ନା କ'ଣ କୁହନ୍ତି ସେଇ ବାଟେ ଟିକେ ଆସି ବୁଲାବୁଲି କରୁଛି, ଭଲ ଦେଖାହେଉଛି ଉପର ଆଡ଼ୁ, କିଛି ନାହିଁ ଦେଖିବା। କେତେବେଳେ ଆସନ୍ତି ଏଇଭଳିଆ ବୁଲାବୁଲି କରୁଥିବେ ସାର୍ କହିଲେ କ'ଣ 10 ମିନିଟ୍ ଭଳିଆ ଲାଗିବ ଆସିବେ। ଯେଉଁ ଦେଖୁଛୁ ସେ କବାଟ ପାଖରେ ଛିଡ଼ା ହେଇ ସେଇଠି ଆମେ କାମ ସାରିଲୁ, ମାନେ ଡକୁମେଣ୍ଟ ଗୁଡ଼ା ସବୁ ଦେଇଦେଲୁ, ତାପରେ ଏବେ କାମ ସରିଲା। ମାନେ ବହୁତ ସମୟ ଲଗେଇଦେଲା ଭାଇ, ଦେଉନଥିଲା। ପୋଷ୍ଟ ଅଫିସ ଦ୍ୱାରା ସେ ସାର୍ଟିଫିକେଟ୍ଟା ଯେଉଁଟା କରେକ୍ସନ୍ ହେଇଥିବ ସାର୍ଟିଫିକେଟ୍ଟା ସେଇଟା ଅଛି କି ପୋଷ୍ଟ ଅଫିସ ଦ୍ୱାରା ସେଇଟା ଆସିବ। ଆଉ ଫାଇନାଲି କାଉନସିଲ ଅଫିସରେ କାମ ସରିଯାଇଛି, ଏବେ ଆମେ ଯାଉଛୁ ଭୁବନେଶ୍ୱର। ଯାହା କରୁଛନ୍ତି କାମ ତ ହେଇଗଲା, ଗୋଟେ ଦିନରେ ଆସିକି ଭଲ ହେଲା। ଏବେ ପୁଣି କାଉନସିଲ ଅଫିସରୁ ଅଟୋ ଧରିକି ଯିବାକୁ ପଡ଼ିବ ଜୟଦେବ ଜୟଦେବ ବିହାରରୁ କଟକରୁ ଡାଇରେକ୍ଟ ବସ୍ ଧରିକି ଏଠାରେ ଘରେ। ପୁରା ବସ୍ ଉପରେ ବସ୍ ପୁରା ଲାଗି ରହିଛି, ମାନେ ଏନି ଟାଇମ୍ ବସ୍, ମାନେ ଗୋଟେ ସେକେଣ୍ଡରେ ଗୋଟେ ବସ୍, ମାନେ ସବୁବେଳେ ଚାଲିଯିବ। କଟକ ଏଇଟା ଭୁବନେଶ୍ୱର ମାନେ ସବୁ ଜିଲ୍ଲାକୁ ଯାଉଛି ନା, ଧରିନିଅ କଟକରୁ ବାଲେଶ୍ୱର, କଟକରୁ ସୁନ୍ଦରଗଡ଼, କଟକରୁ ସମ୍ବଲପୁର, ସବୁଆଡ଼େ ଯାଉଛି ସବୁବେଳେ ବସ୍। ଯାଉଛି ଆସୁଛି ସେନାପତି ଦୁର୍ଗା ମାଧବ।
ଫାଇନାଲି ଆମେ ଏଇଟା ହେଉଛି ମାତୃକରଣା ନା ମାତୃକରଣା ବର୍ତ୍ତମାନ ସବୁ ପହଞ୍ଚିଯାଇଛି ଆଉ ଯାଇକି 4:00 ବେଳେ ପହଞ୍ଚିବ ସେଟା ଡାଇରେକ୍ଟ କଟକରୁ ଏଠାରେ କରନ୍ତି କରନ୍ତି ଏଠାରେ ଯାଉଛି ଡାଇରେକ୍ଟ ବସ୍ ଯାଇଛି ଘରେ ଓଲ୍ଲି